मिछ तो कहले कौन कल बाहर कल देखे गली साढ़े कौन गले ये माल ना रे पता ही जाइए खाली आइला आसगला सतरा पड़े हो गला धरी जीरे ना महात्मा गांधी के रेस्पेक्ट देलेनी सेटा गळै दैछन्ती सेटा आतर एई बडे जाइथिले रे हां आर बडे हेलो हाँ पड़ू मुझे पढ़ाई तू मोबाइल तो साइलेंट कर बटन पकड़ हाँ फोन कर फोन कर हाँ हाँ फोन कर कौन लगा कौन चलती गीत गोटे मैच करी टिकटक छाड़ भाई भाइराल इन गोटे था पहाड़ तलू डेला सी किसी हेनी डेबर तार गोटे स्लो मोशन होता नंगा लगी ना केते फुट लंबा हाइट है गरम सार्ट नगे पकई तो नगिया काढ़ी चलो आरथर तो यहीपटे ही जाइए रे ए बापा रे ए बापा तो आर्मी प्रैक्टिस कर जाता रे देखी रे खसी पड़ू भगवान ए बढ़िया बढ़िया आर्मी प्रैक्टिस कर रे तमें सब पड़ेल मुझे जीगी रे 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 आस एपटे जा एपटे जा
ଆସ୍ତେ ଯାଇ କଣ୍ଟେରା ଭିତରେ ନାଗିଯିବ ରାମ ଗୋଟେ ସଫା କରୁନି ହେଲେ ରାସ୍ତା ଆସିବେ ଯିବାକୁ ଉପରୁ ଯାଇ ହୁଏ ବାଡ଼େ ଆଚ୍ଛା ଏଇଟା ଭାଲୁ ନାହିଁ ରେ ଭାଲୁ ନାହିଁ ତ ଭାଲୁ ତ କେଜାଣି ଜଣା ପଡୁନି ଭାଲୁ ହେଲେ ଗଡ଼ିଯିବା ତଳକୁ ୟା ତଳକୁ ଗଡ଼ିଗଲେ ବଢ଼ିଆ ରେ କୁଆଡ଼େ ୟା ତଳକୁ କଣ୍ଟା ମୋବାଇଲ ରଖିଛି ନା ଭିଡ଼ିଓ କାହିଁ କରୁଛି ସେ ଡିସ୍କଭରି ଚ୍ୟାନେଲ ଯାଉନି ସେ ଡିସ୍କଭରି ଯାଉନି ଜଙ୍ଗଲ ଯିଆ ସିଆ ସିନି କରୁଛି ମଣିଷରେ ଭାଲୁ ମଣିଷ ଭାଲୁ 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 ଖାଇଦେଇ ଫରେଷ୍ଟ ଡିପାର୍ଟମେଣ୍ଟର କାମ କରିବା କଥା ହଁ ଟ୍ରେନିଂ ନିଆ ଆଜ୍ଞା ଯା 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 ମୋବାଇଲ ରଖିଦେ ମୋବାଇଲ ରଖିଦେ ହନି ଆଗରେ ବହି ଦେଖେ ବାଟ ବୁଝିବାରେ này ଏଠି କେଉଁ କରିବାରେ ଏଇଠୁ ସେପଟେ ଯାଇକି ଚଢ଼ି ଯିବାକୁ ପଡ଼ିବ ଯିବା ନା ସବୁ ସମାନ ନହେଲେ ଆଜ୍ଞା ମୁଁ ଧରୁଛି ଆହୁରି କଣ୍ଟାଟାକୁ ଏ ଚଢ଼ୁଆରେ ଏ କଣ୍ଟା ଯାକ ଭାଙ୍ଗି ଦେବୁ ନୂଆ ନୋଚି ଦେଉନି ଛାଡ଼ିକି ଆଡ଼େ ଦେଉନି ଧରି ପଡ଼ିଥିଲେ ଯେ ନୋଚେଇ ଦେଇକି ନୋଚେଇ ଘଣ୍ଟାରେ 4 ଘଣ୍ଟା ଲାଗିଲା ଛାଡ଼ିବା ଅଛି ଦେଖିକିରେ ଆରେ ଘଣ୍ଟା ରାଧେ ନାଇଁ ଏଇଟା ହচ্ছে ତା ବତୁଆ ଖାଇନି ସେ ନେଇଛି ଆଉ ଶାଗୁଣା ଅରୁଣା ଶାଗ ମୋ ଚପଲା ଖସୁଛି ପ୍ରବଳ ଆରେ ଦେଖରେ चलो चलो घर कुछ सिराज गेम करछु नाही नाही आली पानी भरला मेरे लॉ बोर्ड है रे कोड़ा लॉ कोड़ा मैं कागज देखी जाऊ बोले आइला लॉ भली बोली
ଏରା କେତେ ମଉଳ ହବ କିରେ? ଏତିକି ଫୁଟି ହେଲା ଆହୁରି ମେଲା ମେ ଏଡା ଏଡ଼ିଟେ ଅଛି ଏଇଟା ଗୋଟେ ତଳେ ତଳେ ପଡ଼ିଯିବ କାଟିଗଲେ ପୁରା ଖାଉ ହଁ ଶୁଭିଲାନି हेलो अभी हमें संगे संगे रेडी हो जाता टाइल मारी ना रे आ घर सानो सानो लो जियो सानो जियो आसे मु गुजना बाइक नो खाउ देछ ना कोळी एबा पिला आंपाड़ी खाउ भलो पिला टिके आउ नै की जाईरा सुकी आइछ ନାଇଁ ରେ ଏବେ ଭଲ ପିଲା ଆଉ କି ଆଉନି ଖାଇବାକୁ ଯାଇ ପାହାଡ଼ ଯାଇ ବୁଲି ବାଲି ଆସିକି ବର୍ତ୍ତମାନ ଆସିକି ଘରେ ପହଞ୍ଚାଇ ଦେଖ ତୁ କେମିତି ହଉଛି କ'ଣ କହୁଛୁ ଦେଖେ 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 ତ ମୁହଁ ଦେଖେ ତ ମୁହଁ ଦେଖେ କ'ଣ ଏମିତି ହଉଛୁ ଦେଖିପାରୁଥିବେ କେମିତି ହଉଛି ଶୁଣ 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 ଏଇଠି ଦେଖେ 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 ୟାର ଦେଖେ ୟାର ଦେଖେ ୟାର ଦେଖେ ସିଆଡ଼େ ଦେଖେ ସିଆଡ଼େ ଦେଖେ କ'ଣ କଲୁନି ଦେଖିଲୁ ମାରି ଦଉ କିରେ ମତେ ଭଗବାନ ହଉ ଶୁଣ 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 ଦେଖ ଦେଖ ଏଇଠି ଫୋନ ମୋବାଇଲ କ'ଣ ଖାଇଛୁ ଆଜି କ'ଣ ଖାଇଛୁ କ'ଣ ଖାଇଛୁ ଦେଖ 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 ଏଇଠି ଶୋ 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 ଦେଖ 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 ଆଇ କ'ଣ ଖାଇଛୁ କ'ଣ ଖାଇଛୁ ରେ तेरी गलियां କ'ଣ କଲାଣି ସେ ମୋ ଗୋଡ଼ ହାତ ସବୁ ଆଉ ନାହିଁ ସେତିକି ଆଜି ସେତିକି ଗାଁରେ ଯେଉଁ ଏ ଛାଇ ଏ ଭୁବନେଶ୍ୱରରେ ଏତିକି ଛାଇ ଥାନ୍ତା ଯଦି ଆରାମସେ ଲୋକ କାମ କରନ୍ତି ଗାଁରେ ଯେତିକି ଛାଇ ମଜା ଅଲଗା ପ୍ରକାର ଗାଁରେ ଏଇ ଯେଉଁ ସୂତାଟା ହାତେ ରେଡ୍ କଲର୍ ପିନ୍ଧି ଏଇଥିପାଇଁ କେବଳ ମୁଁ ଗାଁକୁ ଆସିଛି ମାତ୍ର ଏଇଟା 5 ଟଙ୍କା କିନ୍ତୁ ଗାଁକୁ ଆସିକି ନେଉଛି ଏଇଟା ଭଲ ଲାଗେ ହାତକୁ ପିନ୍ଧିବାକୁ ଦେଖ ବଢ଼ିଆ ଲାଗେ ହାତକୁ ପିନ୍ଧିବାକୁ ଗାଁଟା ବଢ଼ିଆ ଲାଗୁଛି ଆମ ଗାଁ ନାହିଁ ସମସ୍ତଙ୍କ ଗାଁ ଭଲ କିନ୍ତୁ ଗଛପତ୍ର ଯେଉଁଠି ଥିବ ସେ ଜାଗାଟା ହିଁ ଭଲ କି ପବନ ଗରମ ପବନ ଜମା ନାହିଁ ଥଣ୍ଡା ପବନ ଭୁବନେଶ୍ୱରରେ ଶଳା ଏତିକି ବି ନାହିଁ
ଗୋଟେ ନୂଆ ପମ୍ପ ହାଉସ୍ ହେଇଛି ଏଥର ଗାଁରେ ସବୁ ଉନ୍ନତି ହେଲାଣି ନହେଲେ ଆଗରୁ ଗାଁରେ ଆମର ଏଠି ଖାରିଆ ପାଣି ମିଠା ପାଣି ଜମା ପାଇବନି ଏବେ ସବୁ ପମ୍ପ ହାଉସ୍ ହେଇକି ବହୁତ କିଛି ଜାଗା ଗୁଡ଼ାକ ଭଲ ଲାଗେ ମସ୍ତ ଲାଗେ ଏଇ ଜାଗା ପାହାଡ଼ ପର୍ବତ ମାନେ ହେଇତ ବେଳୁ ଏତେ ବାଟ ଆସିଲେ ଖାଲି ଛାଇ ଗାଁକୁ ଏଇ ପାର୍ସଲ ବାଲା ଆସୁଛି এইটা ବି ଗୋଟେ ନଦୀ ନଦୀରେ ପାଣି ନାହିଁ ଏଇଟା କ'ଣ ଲାଗିଛି କେଜାଣି ମୁଁ ବି ଜାଣିନି କ୍ଷତି ତ ବହୁତ ହେଇଛି आज 12टाରେ ଟିକେଟ୍ ଥିଲା କ୍ୟାନସଲ୍ ହେଇଗଲା ରାତିରେ ଅଛି ଟିକେଟ୍ ରାତିରେ କେତେଟା ବେଳେ ଗୋଟେ ଥିବ ପୁଣି ଘରୁ ଯାଇ ଭୁବନେଶ୍ୱରରେ ପହଞ୍ଚିବାକୁ ପଡ଼ିବ ଏଇଟା ବି ଗୋଟେ ଗାଁ ଥିଲା ମାନେ ଗୋଟେ ହାଫ୍ କିଲୋମିଟର ଛାଡ଼ିକି ଗୋଟେ ହାଫ୍ କିଲୋମିଟର ହେଉଛି ଗାଁ ବଉଦାପୁର କୋଠା ଘର ପାହାଡ଼ଟାକୁ ଥରେ ଯିବେ ଆଉ ଆସିଲେ ଯିବେ ଥରେ ଯାଇ ହେଲାନି କୁଆଡ଼େ ଟାଇମ୍ ହେଇଗଲା ଏଇଠି ଗୋଟେ ମନ୍ଦିର ଅଛି ଜଗନ୍ନାଥ ମୁଁ ସେଠୁ କାଲି ଗୋଟେ ବୁଲାବୁଲି ସରି ବର୍ତ୍ତମାନ ଆଜି ଭୁବନେଶ୍ୱରରେ ପହଞ୍ଚି ଯାଇଛି ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ ବି କରିବେ ଯଦି ଭିଡ଼ିଓରେ କିଛି ଭୁଲ ଲାଗିଥାଏ ତାହେଲେ କ୍ଷମା କରିବେ ଧନ୍ୟବାଦ ଜୟ ହିନ୍ଦ।